ଆଜ୍ଞା ବିଧାୟକଙ୍କ ଦରମା ବଢିବା ପରେ ବିଭିନ୍ନ ବିଧାୟକ କିଏ କାହାର ନିଜ ନିଜର ପ୍ରତିକ୍ରିୟା ଦେଲେଣି। ଆଉ ସବୁଠୁ ଏବେ ନଗଦ ରିସେଣ୍ଟଲି ଆମ ଜୟନାରାୟଣ ବାବୁ, ଆମ ଜୟନାରାୟଣ ମିଶ୍ର ସିଏ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଟିକେ ଶୁଣିବା। ଯେଉଁ ପଇସା ମିଳିଲା ସେଟା ବି ବହୁତ କମ୍ ମୁଁ ଭାବୁଛି। ତ ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗାଡ଼ିର ତେଲ ଖର୍ଚ୍ଚ ହବ ନାହିଁ। ଆମେ ଟେଲିଫୋନଟେ ଧରୁଛୁ, ଟେଲିଫୋନ ଖର୍ଚ୍ଚ ହବ ନାହିଁ। ଆମର 400 ଯିଏ ଆସିଲେ ଚା କପେ ମନେକର ଦେଲ, ସେଟା ବି ତ ଖର୍ଚ୍ଚ। ଚା ଯେ ଗୋଟିଏ କନଷ୍ଟିଚୁଏନ୍ସିର ଲୋକଙ୍କୁ କପେ ଚା ଯଦି ଦବ ଜଣେ ଲୋକ, ତାହେଲେ ତାର ମିନିମମ୍ ଲକ୍ଷେ ଟଙ୍କା। ଆଜ୍ଞା ଠିକ କଥା ଯେ ଏ ଯୋଉ ଚା କପେ ତ ଆପଣ ଦଉଛନ୍ତି ଯାହା ସମସ୍ତେ ଜାଣିଛନ୍ତି, କିନ୍ତୁ ସାର୍ ଯୋଉ ଚା କପେ କଥା କହୁଛନ୍ତି ଏବେ ବା କେତେ କଣ ଲକ୍ଷ ନା ଫକ୍ଷ ନା କୋଟି ନା ଫୋଟି ନା କଣ ସବୁ ଦେଇଥିଲେ ଡ୍ରାଇଭର ମାନଙ୍କୁ। ଆଉ ସେଇଟାରେ ପକେଇଦେବେ। ଆଉ ଚା କଥା କାହିଁ ଉଠଉଛନ୍ତି ମ? ଏବେ ତ ଡ୍ରାଇଭର ମାନେ ଅଲ୍ ଓଡିଶା ଡ୍ରାଇଭର ମାନେ ପୁରା ଚା ପିଇକି କେତେ ଟଙ୍କା ସାରିଛନ୍ତି ସେଟା ହିସାବରେ ଜଣେଇଛନ୍ତି। ତେଣୁକରି ଚା ଟା କାହିଁ ଉଠଉଛନ୍ତି, ସେଟା କଣ ଗୋଟେ ଇସ୍ୟୁ? କୁହନ୍ତୁ ସାର୍ କୁହନ୍ତୁ। ଆଉ କଣ କହିବାର ଅଛି ସାର୍ କୁହନ୍ତୁ। ସେମାନେ ଯୋଉମାନେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବା ନାଁରେ କରୁଛନ୍ତି। ଆଜ୍ଞା ସମାଲୋଚନା କେହି କରୁନାହାନ୍ତି। ଯୋଉମାନେ କରୁଛନ୍ତି ସେଟା ତାଙ୍କ ପଇସା ବୋଲି କହୁଛନ୍ତି, ଆପଣଙ୍କ ପଇସା ନୁହଁ ନା। ସେଇଥିପାଇଁ ସମାଲୋଚନା କରୁଛନ୍ତି। ଆପଣ ବୁଝିପାରୁନାହାନ୍ତି। ଆଉ ନାଇଁ ସାର୍ ବୁଝିଛନ୍ତି ନାଇଁ ଆପଣ ବୁଝୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଲୋକଙ୍କ ପଇସା ଆପଣ ତ କହିଥିଲେ, ଆପଣ ବି ଆପଣଙ୍କ ସାର୍ ବି କହିଥିଲେ 1 ନମ୍ବର କରିବେ। ଆପଣଙ୍କ ଦରମାରେ 1 ନମ୍ବର ହେଇଗଲା, ତଥାପି ଆପଣ କାହିଁ ଅଶାନ୍ତି ହଉଛନ୍ତି? ସାର୍ ଖୁସି ହୁଅନ୍ତୁ। ଆଉ କଣ କହୁଛନ୍ତି ସାର୍ କୁହନ୍ତୁ। ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ବିଧାୟକ ମାନେ ପଇସା ଦଉଛନ୍ତି। ଆଜ୍ଞା ବୁଝିଲେ? ତ ଯେଉଁ ପଇସା ମିଳିଲା ସେଟା ବି ବହୁତ କମ୍ ମୁଁ ଭାବୁଛି। ତ ଏଇଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଲୋକ ଭାବିବେ 3,40,000 ଟଙ୍କାକୁ ଲୋକ ବେଶୀ ଭାବିବେ, ମୋତେ ଲାଗୁନାହିଁ। କାରଣ ପ୍ରତ୍ୟେକ ମାସରେ ଗୋଟିଏ ବିଧାୟକର କେତେ ଖର୍ଚ୍ଚ ହେଉଥିବ। ଯେଉଁମାନେ କହୁଛନ୍ତି ସେମାନେ 7 ଦିନ ଆମ ସାଙ୍ଗରେ ରହିବେ। ଦେଖାନ୍ତୁ 7 ଦିନରେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ, କୋଉଠି କ'ଣ ପାଇଁ। ଆମ ସାଙ୍ଗରେ ରହିଲେ ଯେ ଜଣେ ରହିବ 7 ଦିନରେ ଆମେ କ'ଣ ଖର୍ଚ୍ଚ କରୁଛୁ ଆମ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱରରେ ରହିଲେ ସେ ଜାଣିବ ନା କ'ଣ ଖର୍ଚ୍ଚ ହେଉଛି। ସେମିତି କିଛି ନ ଜାଣିକିରି ବାହାରେ ସମାଲୋଚନା ନାଁରେ ସମାଲୋଚନା କରିଦେଲେ କ'ଣ ହବ। ମୁଁ ତ ବିଧାୟକ ଦରମାକୁ ମୋ ପାର୍ଟି କରିଛି, ମୁଁ ସମର୍ଥନ କରୁଛି। ଆପଣଙ୍କ ପାର୍ଟି କରିଛି ମାନେ ଆପଣ ସମର୍ଥନ କରିବେ। ଆଉ ଅସୁବିଧା କ'ଣ ଅଛି? ଆମେ ପରା ଚାଷୀକୁ 3100 ଟଙ୍କା ଦେଲୁ ଏବଂ ଶ୍ରମିକର ମୂଲ୍ୟ ବୃଦ୍ଧି କଲୁ। ନିହାତି। ଆଉ ତାଙ୍କର ଆପଣ ସାର୍ କରିଛନ୍ତି ନା, ଆଗରୁ କିଏ କରିଥିଲା କି? ଯେଉଁ ବେତନ ହାର ପେ କମିଶନ ଅନୁସାରେ ବଢୁଛି। ଆଚ୍ଛା ସାର୍, ଶ୍ରମିକର ଯୋଉ ମୂଲ୍ୟ ବୃଦ୍ଧି କଲେ ଆପଣ, ସାର୍ ଏପଟେ କ'ଣ ରାସନ କାର୍ଡ କାଟିବା କଥା କହିଲେଣି? 15,000ରୁ ଯିଏ ଅଧିକ ପାଇବ, 15,000 ଟଙ୍କା ଯିଏ ପାଇବ ତା ରାସନ କାର୍ଡଟା କାଟିଦେବେ ଆପଣ କହିଛନ୍ତି। ଆଉ ମୂଲ୍ୟ ବୃଦ୍ଧି କରିଦେଇକି କ'ଣ ସୁବିଧା କରିଦେଲେ ଆପଣ? ହଉ ଆଉ କ'ଣ ଜେଲେସି ଛଡା କିଛି ନୁହେଁ। କମନ ଲୋକ କିଛି କହୁଛି କି? କମନ ଲୋକ ଜାଣୁଛି ଯେ ଆମଠୁ ସେ ସାହାଯ୍ୟ ପାଉଛି। ହଁ ସାର୍, ଜେଲସି ସେଇ ଗୋଟିଏ କଥା। କେବଳ ଜଲସି ପାଇଁ ଏପଟିଆ ହଉଛି। ଜେଲସି ନା ଜଲସି କ'ଣ, ସେଇ ଗୋଟିଏ, ସେଇ କେବଳ ସେଇ ଜେଲସି ପାଇଁ ଏସବୁ କରୁଛନ୍ତି। ଆଉ କିଏ ସବୁ ଜେଲସି କରୁଛନ୍ତି ନା ସାଧାରଣ ଜନତା। କାହିଁକି ନା ସାଧାରଣ ଜନତାଙ୍କ ପଇସାଟା ବୋଧେ ନୁହଁ, ଆପଣ କହିବା ହିସାବରେ ଇଏ ସାଧାରଣ ଜନତାଙ୍କ ପଇସା, ସେଇଥିପାଇଁ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ଆଜ୍ଞା ଜେଲସି କେହି କରୁନାହାନ୍ତି ସାର୍, ଦେହକୁ ନେବେନି। କୁହନ୍ତୁ ସାର୍, ଆଉ କ'ଣ କହୁଛନ୍ତି କୁହନ୍ତୁ। ସାଧାରଣ ଲୋକ ଯୋଉମାନେ ଭୋଟ ଦେଇ ଯାଉଛନ୍ତି, ଯୋଉମାନେ ଭୋଟ ଦେଇ ଯାଉନାହାନ୍ତି, ଭୋଟ ଦେଇ ଖରା ହେଲେ ଖରା କାଟୁଛି, ଶୀତ ହେଲେ ଶୀତ ବାଜୁଛି, ବର୍ଷା ହେଲେ ବର୍ଷା ବାଜୁଛି, ସେମାନେ କ'ଣ ସମାଲୋଚନା କଲେ ସେଥିରୁ କ'ଣଟା ମିଳିବ? ସେମାନେ କେବଳ ସମାଲୋଚନା କରନ୍ତି। ହଁ ସାର୍ ଆପଣ ବୋଧେ ଦେଖିଥିଲେ ଯୋଉମାନେ ଭୋଟ ଦେଇ ଯାଉନାହାନ୍ତି, କାହାକୁ ଖରା କାଟୁଛି, କାହାକୁ ବର୍ଷା ହଉଛି, କାହାକୁ ଶୀତ ହଉଛି, ଆପଣ ସାର୍ ସବୁ ପୁରା ତର୍ଜମା କରିକି ରିସର୍ଚ୍ଚ କରିକି ରଖିଛନ୍ତି। ଆଉ ହଉ ସେଥିରୁ କିଛି ମିଳିବାର ନାହିଁ। ଆଜି ଯେଉଁ ସ୍ଥିତି ହେଲାଣି, ସେ ସ୍ଥିତିରେ
ଆଜି ଚଳିବା ଟଙ୍କା ଲକ୍ଷ ସେଥିରେ ଦରମା ନୁହେଁ ଏଇଟା ଆମର। ଏଇଟା ତ ପ୍ରଥମ କଥା, ଦରମା ନୁହେଁ, ଏନୋରିୟମ। ଆଉ ସାର୍ କଣ ସାର୍ ଦରମା ନୁହଁ ଯଦି ସାର୍ ସେଟା କଣ ଗିଫ୍ଟ କି? ଆପଣ କହିଦଉନାହାନ୍ତି ନାଇଁ ସେଟା ଗିଫ୍ଟ ବୋଲି, ଦରମା ନୁହଁ କାହିଁକି କହୁଛନ୍ତି? ସେଠି ବା ଲେଖା ହେଇଛି ସାଲାରୀ ଆଣ୍ଡ ଦରମା। ହଉ କୁହନ୍ତୁ ସାର୍, କୁହନ୍ତୁ କୁହନ୍ତୁ। ଚା କପେ ମନେକର ଦେଲ, ସେଟା ବି ତ ଖର୍ଚ୍ଚ। ଚା ଯେ ଗୋଟେ କନଷ୍ଟିଚୁଏନ୍ସିର ଲୋକଙ୍କୁ କପେ କପେ ଚା ଯଦି ଦବ ଜଣେ ଲୋକ, ତାହେଲେ ହବ ତାର ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ ମାସକୁ। ହବ। ସେମାନେ ଯୋଉମାନେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବାର ନାଁରେ କରୁଛନ୍ତି। ଆଉ ଟିକେ କାଟିଦେବ, ସେଇଟା କାଟିଦେ, ଫୋନ କାଟେ। ଫୋନ ଟା କାଟେ, ଥାଉ ସେଇଟା ଗୋଟେ ମଝିରେ ତୀର ଚିହ୍ନ ଅଛି, ସେଇଟାକୁ ମାରିଦଉନ, ଦିଟା ଗାର ଚିହ୍ନ ଥିବ। ହଁ ଥାଉ, ହେଇଗଲା। ଏଇଟା ଥାଉ, ହେରା ଆଉ ଦରକାର ନାହିଁ। ଆପଣ ମାନେ ତ ଶୁଣିଲେ ଜୟନାରାୟଣ ବାବୁ କଣ କଣ କହିଲେ, ଆଉ ଆପଣ ମାନେ ଶୁଣନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆଉ ପ୍ରତିକ୍ରିୟାଟି କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆଉ ସାରଙ୍କୁ ଆମର ସବୁ ସୁବିଧା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।